ବାରମିଶା ଚାଉଳ ପୋଷେ ପାଇବା ପାଇଁ ହେଲେ ତାକୁ ବାର ଦ୍ୱାର ଗାଳି ଶୁଣିବାକୁ ପଡ଼େ। ଦିନଟା ଯେ ଏମିତି ମାଗିଯାଉଛି କଟିଯାଏ ଜଣାପଡ଼େନି। ମୋ ଓଳିଏ ଖାଇଲେ ଆର ଓଳିକ ଖାଡ଼ା ଖାଡ଼ା ଉପାସ। ତା ଦୁଃଖର କଥା ନ କହିଲେ ଭଲ। ନୀତି ଭାଗ୍ୟକୁ ନିନ୍ଦା କରେ। ମହାପୁରୁ ହେ, ଏମିତିଆ ମଣିଷ ଜନ୍ମ କାହିଁ ଦେଲୁ ଯେ? ଜନ୍ମ ହଉ ହଉ ଯଦି ବୋଉ ତଣ୍ଟି ଚିପି ମାରି ଦେଇଥାନ୍ତା, ଆଜି ଏମିତିଆ ଦିନ ସବୁ ଦେଖିବାକୁ ପଡ଼ନ୍ତାନି। ହଁ, ତା ନୁହେଁ ତ ଆଉ କ'ଣ? ଏ ଦୁନିଆରେ ଭାଗ୍ୟକୁ ନିନ୍ଦିବା ଲୋକ ଅନେକ ବାହାରିବେ ସତ, ହେଲେ କର୍ମକୁ ଆପଣେଇବା ଲୋକ ଖୁବ୍ କମ୍। ଦେଖୁନ, ଭେଣ୍ଡା ଟୋକାଟାଏ ହେବ, ମହାପୁରୁ ହାତ ଗୋଡ଼ ଦେଇଛି, ପୁଣି 5 ହାତିଆ ମର୍ତ୍ତଟାଏ, ହେଲେ ଏମିତି କୁଡ଼ିଆ ହେଲେ ହେବ କି? ନୀତି ରାତି ନ ପାହୁଣୁ ମାଗିବାକୁ ଧାଇଁଛି। କଥାଟା ମଥୁରାକୁ ଭାରି ବାଧେ, ହେଲେ କରିବ କ'ଣ? କାହାକୁ କିଛି ନ କହି ଚୁପଚାପ ତା ବାଟରେ ଚାଲିଯାଏ। କବାଟ କିଳି ବହେ କାନ୍ଦେ। ବୋଉ ରଥଯାତ୍ରାରୁ କିଣିଥିବା ମହାପୁରୁଙ୍କ ସେ କଳା ଧଳା ଫଟୋ ଆଗରେ। ସତରେ କ'ଣ ଗରିବ ହୋଇକି ଜନ୍ମ ହେବା ଏତେ ବଡ଼ ପାପ କି? ତୁ କହୁନୁ? ପିଲାଟି ଦିନରୁ ବାଆକୁ ଦେଖିନି। ଏଇ 5 ବର୍ଷ ହବ ବୋଉ ବି ଗଲା। ମୁଁ କ'ଣ କରିବି ଯେ? ସତରେ ଚାରିଆଡ଼ ଅନ୍ଧାର ଲାଗୁଛି। ହେଲେ ତୁ ପରା ଅଛୁ, ବୋଉ କହୁଥିଲା। ଅସୁବିଧା ସମୟରେ ତୋ ହାତ ମୁଁ ଧରିନିଏ। ତୁ ଡାକ ଶୁଣୁ। ମୋ ଡାକ ଶୁଣିବୁନି? ଏମିତି ବଡ଼ ବଡ଼ ଆଖି କରି ଖାଲି ଚାହିଁଲେ ହବନି। ମୋତେ ଟିକେ ସାହାଯ୍ୟ କରିବୁ ନା? ଏପଟେ ରାତି ବଢ଼ୁଥାଏ, ପେଟରେ ଭୋକ ବି ବଢ଼ୁଥାଏ। ଏପଟେ ପୁଣି କାଳିଆ ପାଖରେ ଗୁହାରି। ହଁ, ଯେତିକି ଜାଣିଛି ତା ଉପରେ ଭରସା କଲେ ସେ ନିହାତି ସାହାଯ୍ୟ କରେ। ହେଲେ ଏମିତି ହାତ ବାନ୍ଧି ବସିଲେ ହବନି। କର୍ମ କରିବାକୁ ପଡ଼ିବ। ନହେଲେ ଏମିତି କ'ଣ କୁହାଯାଇଥାନ୍ତା କି? କର୍ମ ତୋହର ନିଜ କରୁ। ଯାହା ବି ହଉ, ସେଇ କାଳ ରାତିରେ ମହାପୁରୁ ଡାକ ଶୁଣିଲେ। କେହି ଜଣେ ଅଜଣା ଲୋକର ଡାକ ଶୁଭିଲା। ଏତେ ରାତିରେ ଇଏ ପୁଣି କିଏ? ଲୋକଟି କହୁଥାଏ କି, ଭାଇନା, ବଳଦ ଗାଡ଼ିରେ ଏଯାଏଁ ଆସିଲି, ଆର ଗାଁ ପାରି କରିଦେବ? ସାଙ୍ଗରେ ସ୍ତ୍ରୀ ଆଉ ଛୋଟ ଝିଅ, ଆମକୁ ଟିକେ ସାହାଯ୍ୟ କର। ପାରୁଛ ଯଦି ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟିଏ ଦିଅ, ନହେଲେ ବ୍ୟାଗ୍ଟାକୁ ବୋହି ନିଅ। କଥାଟା ବଡ଼ ଅଡ଼ୁଆରେ ପକେଇଲା। ଆଜିକାଲି କାହାରିକୁ ବି ଭରସା ନାହିଁ। ଯଦି ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଦିଏ ନା, କାଳେ ଯଦି ଚୋର କି ଖଣ୍ଟ ହେଇଥିବେ ସବୁ କଳାକନା ବୁଲେଇ ନେବେ। ଆଉ ଯଦି ବ୍ୟାଗ୍ଟା ବୋହି ନିଏ, ମୋ ପାଉଣା ଯଦି ନ ମିଳିବ? ଏମିତି ଦୋ ପାଞ୍ଚରେ ଥାଏ ମଥୁରା। ବାବୁ ଜଣକ ଆହୁରି କହିଲେ, କିଛି କଥା ନାହିଁ, ବ୍ୟାଗ୍ଟା ନେଇ ଚାଲ, ତା ବାବଦକୁ ଟଙ୍କା କିଛି ଦେବି। ଏଣିକି କଥାଟା ମନକୁ ପାଇଲା। ହେଲେ ବ୍ୟାଗ୍ଟା ଉଠେଇବ କ'ଣ ଯେ? ପେଟରେ ଯେ ଏତେ ଭୋକ। ସଙ୍ଗେ ସଙ୍ଗେ ସ୍ତ୍ରୀ ଲୋକଟାଏ ବ୍ୟାଗ୍ରୁ କିଛି ଖାଇବା ଜିନିଷ ବାହାର କଲା। ଏଇ 2-4ଟା ବିସ୍କୁଟ ପୁଡ଼ିଆ, ଆଉ ତା ସାଙ୍ଗରେ କିଛି ପାଚିଲା କଦଳୀ। ତା ଛୋଟ ଝିଅ ବି କିଛି ଖାଇନଥିଲା। ତାରି ଆଗରେ ତାକୁ ଗୋଟିଏ ଖାଇବାକୁ ଦେଲା। ଏଣିକି ମନକୁ ପାଇଲା ସେଥିରେ ବିଷ ମିଶିନି ତ? ସେମିତି ବିଲକୁଲ ନୁହେଁ। ଏଣିକି ପେଟ ପୁରା ଖାଇଲା। ବ୍ୟାଗ୍ଟାକୁ ମୁଣ୍ଡେଇ ଖାଡ଼ା ଖାଡ଼ା ଚାଲିଲା। ହଁ, ବାଟରେ ଗଲାବେଳେ ବାବୁ କହୁଥାନ୍ତି, ବାବୁ ଆଉ କ'ଣ କରୁଛୁ? ନାଇଁ ମ, ଗରିବ ଲୋକ ଆଜ୍ଞା, ମାଗିଲେ ଚଳେ। ତା ଦୁଃଖ କଥା ସେ କହିଲା। ବାବୁଙ୍କ ମନକୁ ବି କଥାଟା ପାଇଲା। ସତରେ ପିଲାଟା ବଡ଼ ଦୁଃଖରେ ଅଛି। ଆଉ ଡେରି ନ କରି ଜାଗା ପଇଟି ଜାଗାରେ 2-4 ଖଣ୍ଡ 100 ଟଙ୍କିଆ ବଢ଼େଇ ଦେଲେ। ଆଉ କହିଲେ, ନେ, ଏତିକିରେ ତୋ କାମ ଚଳିଯିବ। ମଧୁରା ଭାରି ଖୁସି। ଯିଏ ହାତରେ 10 ଟଙ୍କା କେବେ ଦେଖିନଥିଲା, ତା ହାତରେ ଆଜି 3ଟା 100 ଟଙ୍କିଆ। ପାଦ ମାଟିରେ ଲାଗୁନଥାଏ। ଧାଇଁକିନା ଘରକୁ ଆସିଛି। ମନ ଖୁସିରେ ଟଙ୍କା ତକ ଏପଟ ସେପଟ କରି ଦେଖୁଥାଏ। କ'ଣ କରିବି, ଏତେ ଗୁଡ଼ା ଟଙ୍କା? ରାତି ପାହାନ୍ତାରୁ ଟଙ୍କା ତକ ପକେଟରେ ରଖି ସିଧା ମଥୁରା ଧାଇଁଲା ଘର ପାଖ ଥିବା ଅନାମ ଜେଜ ପାଖକୁ। ହଁ, ପିଲାଟି ଦିନରୁ ସେଇ କହିଲେ ତାର ଆଶା ବାଡ଼ି। ଯାହା ଭଲ ମନ୍ଦ ଘଟେ ତାକୁ ପଚାରି କାମ କରେ। କଥାରେ ନାହିଁ, ବଡ଼ ଲୋକଙ୍କ କଥା ମାନିବା ବେଶ ଭଲ। ସେ ହିଁ କଲା।
ହେଲେ ଅନାମ ଜେଜେ ଯେତେବେଳେ ଏତକ ଦେଖିଛି ସେ ବି ଖୁସି ହେଇଗଲା। ଆରେ ଏତେ ଗୁଡ଼ାଏ ଟଙ୍କା ଯିଏକି ବାପ ଅଜା କେବେ ଦେଖି ନାହାନ୍ତି। କହିବାକୁ ଗଲେ ସେତେବେଳେ 10 ଟଙ୍କା ହେଉଛି ସବୁକିଛି। ବୁଢ଼ା ସଫା ବତେଇ ଦେଲା, ବୁଝିଲୁ ଏତକ ଏଣେତେଣେ ଖର୍ଚ୍ଚ କରିବୁନି ମ। ଗୋଟେ ଚା ଦୋକାନ କରିନେ ତୋର ଭାଗ୍ୟ ବଦଳିଯିବ। ବୁଢ଼ା ବି ଜାଣିପାରିଥିଲା କି ତାହା କେବଳ ମହାପ୍ରଭୁଙ୍କର କୃପା। ତା ନ ହେଇଥିଲେ 3ଟା 100 ଟଙ୍କିଆ କିଏ କାହିଁ କାହାକୁ ଦବ। ଏଉଠୁ ଗାଁ 2ଟା ବୋହି ନେବା କ'ଣ ଏତେ ଟଙ୍କା। ଯାହା ବି ହଉ ବୁଝେଇଦେଲା। କଥାଟା ମନକୁ ବେଶ ପାଇଲା। 2-4 ଦିନ ଭିତରେ ଛିଡ଼ା ହେଲା ଚା ଦୋକାନ। ଆଉ ବ୍ୟାନରରେ ଲେଖା ଥିଲା ମଥୁରା ଚା ଦୋକାନ। ବେଶ ଭିଡ଼ ବି ଲାଗିଲା। ଲୋକମାନଙ୍କର ଆଦର ସେ ଯିଏକି ନୀତି ଭିକ ମାଗୁଥିଲା ଆଜି ସେ ଦୋକାନଟିଏ କରିଛି। ଆଶ୍ଚର୍ଯ୍ୟର କଥା, ଆନନ୍ଦର କଥା, ଲୋକେ ଭଲ ବି ପାଇଲେ। ଗାଁ ଲୋକମାନେ ଏ ଚା ଟିକେ ପିଇବା ପାଇଁ 3 ଗାଁ ଉପରେ ନିର୍ଭର କରୁଥିଲେ। ପାଖରେ ଦୋକାନଟିଏ ନଥିଲା। ଏଇ ମଥୁରା ଯେ ଏମିତି ସଙ୍ଗେ ସଙ୍ଗେ ଦୋକାନଟାଏ ଛିଡ଼ା କରିଦେବ ସମସ୍ତଙ୍କୁ ଖୁସି ଲାଗିଲା। କେହି କୁହନ୍ତି, ବୁଝିଲୁ ରେ ମଥୁରା, ଠକିବୁନି ମ, କ୍ଷୀରରେ ପାଣି ମିଶେଇବୁନି, ଭଲ ଚା ଟିକେ କରିବୁ, ଦେଖିବୁ ଦୋକାନ ତତେ ଉପରକୁ ନେଇଯିବ। ମଥୁରା ବି ସମସ୍ତଙ୍କ କଥା ରଖେ। ଯିଏ ଏତେ ତଳୁ ଉଠିଛି ସିଏ ଠକିବ କିଆଁ ଯେ। କହିବାକୁ ଗଲେ ମନ ଭିତରେ ସାମାନ୍ୟ ଟିକେ ଲୋଭ ଥାଏ। ଦିନ ପରେ ଦିନ ଗଡ଼ି ଯାଇଛି। ମଥୁରାଟା ଟିକେ ଉପରକୁ ଉଠି ଯାଇଛି। ବେଶ 2 ପଇସା ଲାଭ ବି ହେଉଛି। ଆଉ ପାଖରେ ଫୁଲ ଦୋକାନଟାଏ, ଆଉ ତା ସେ ପାଖକୁ ଛୋଟ ବଡ଼ ଦୋକାନ କେଇଟା ବି ମୁଣ୍ଡ ଟେକିଛି। ଦିନେ ଝିପ୍ ଝିପ୍ ବର୍ଷା ହେଉଥାଏ। ପାଖାପାଖି 7ଟା କି 8ଟା ରାତି ହେବ। ଏମିତିରେ କହିବାକୁ ଗଲେ ଆଉ ଘଣ୍ଟେ 2 ଘଣ୍ଟା ପରେ ଚା ଦୋକାନଟା ବନ୍ଦ ହେବ। ପାଖରେ ଆସି ପହଞ୍ଚାରିଥିଲେ 3 ଜଣ ଲୋକ, ମାଆଟିଏ, ବାପାଟିଏ, ଆଉ ତାଙ୍କ ହାତରେ ଥିଲା କୁନି ଝିଅଟିଏ। ହାତରେ କିଛି ବ୍ୟାଗ୍ ଧରି ଆସି ପହଞ୍ଚିଲେ। ବର୍ଷାରେ ଭେଜି ସାରିଥିଲେ। ଚା 3ଟା ମଗେଇଲେ। ମଥୁରା ଚା ବି ଉଜାଡ଼ି ସାରିଥିଲା। ଆଉ ତା ସାଙ୍ଗକୁ ବିସ୍କିଟ୍ ଡବାଟା ବି ଖୋଲା ଚଢ଼ିଥିଲା। ହଠାତ୍ ବାବୁ ଜଣକ କହିଲେ, ବୁଝିଲ ଭାଇନା, ଏଇ ଆସିଲା ବେଳେ ପକେଟ୍ ମାର୍ଟାଏ ବୋଧେ ପର୍ସଟାକୁ ଚୋରେଇ ନେଇଛି। ପାଖରେ ଟଙ୍କାଟିଏ ବି ନାହିଁ। 3ଟା ଚା ଆଉ 3ଟା ବିସ୍କିଟ୍ ସେମିତି ଦେଇଥାଉ। ଏଇ ବାଟରେ ଫେରିବି ଆଉ ମାତ୍ର ଦିନ କେଇଟା ପରେ ତୁମ ପଇସା ଫେରେଇ ଦେବି। ହଠାତ୍ ଅଟକିଗଲା ଚା ଢଳା ଶବ୍ଦଟା। ସଙ୍ଗେ ସଙ୍ଗେ ମଥୁରା କହି ପକେଇଲା, କି ହଉ ବାବୁ, ଚିହ୍ନା ନାହିଁ ଜଣା ନାହିଁ, ବାକି ମାଗୁଛ? ତୁମ ମୁହଁକୁ ଟିକେ ଲାଜ ଲାଗୁନି? ଏମିତିଆ ମହରକ ଯୁଗରେ କିଏ କାହାର ଯେ? ତା ଛଡ଼ା ଗୋଟେ ନାହିଁ ଯୋଡ଼େ ନାହିଁ, ଏକାଥରେ 3-3ଟା, ତା ସାଙ୍ଗକୁ ପୁଣି ବିସ୍କିଟ୍। ଓହୋ, କଥାଟା ଭାରି ସରମ ଲାଗିଲା। ବାବୁ ଆଉ କିଛି କହିପାରୁନଥାନ୍ତି। କହିବାକୁ ଗଲେ ସେଠି 4-5 ଲୋକ ଥାନ୍ତି। ଭାରି ବାଧିଲା। ଲୁହ ଛଳଛଳ ଆଖିରେ ନିଜ ପରିବାରକୁ ଧରି ଆଗକୁ ଚାଲିଗଲେ। ବସିଥିବା ଲୋକମାନେ ବି ଆଉ ଚା ପିଇଲେନି। ଭଲ ଲାଗିଲାନି ମଥୁରାର ଏ ବ୍ୟବହାର। ହଠାତ୍ କହି ଉଠିଲେ, କିରେ ମଥୁରା, ବାଟୋଇଟିଏ, ଚା 3ଟା ଦେଇଥିଲେ ତୋର କ'ଣ ସରିଯାଉଥିଲା? ରଖ ମୁଁ, ମନେ ଅଛି ଯେତେବେଳେ ମୁଁ ଭିକ ମାଗୁଥିଲି? ଥରେ ମାଗିଲା ପରେ ଆର ଦିନକୁ ଗଲେ କବାଟ କିଳିଦିଅ ପରା। ତମେମାନେ ପରା ସେଇ ଲୋକ। ଆଜି ତୁମର ଏମିତିଆ ଦରଦ। ତା ଛଡ଼ା ସିଏ ତ ବାଟୋଇ, ନା ତାକୁ ଚିହ୍ନିଛି ନା ତାକୁ ଜାଣିଛି। 3ଟା ଚା ହେଲାଣି ଏ ମହରକ ଯୁଗରେ, ଆଉ ମୋତେ ମିଳିଥାନ୍ତା ତ। ତା ଛଡ଼ା ଲୋକଟା କହୁଛି ପକେଟ୍ ମାର ହେଇଛି। ସତ କହୁଛି କି ମିଛ କହୁଛି କେମିତି ଜାଣିବି ମୁଁ? ରଖ ମତେ ମୋ ଉପଦେଶ। ମୋର ଯାହା ଇଚ୍ଛା ହେଲା ମୁଁ ସେୟା ହିଁ କଲି। ହଁ, ସେୟା ନୁହଁନ୍ତି ଆଉ କ'ଣ। ଆଖି ଆଗରେ ଛୋଟରୁ ବଡ଼ ହେଇଛୁ, ତଳୁ ଉପରକୁ ଉଠିଛୁ, ଆଜି ମୁହଁରେ ଜବାବ ଦେଉଛୁ। ହଉରେ, ଆର ପରିଣାମ ତତେ ଭୋଗିବାକୁ ପଡ଼ିବ। ଏମିତି କେତେ କ'ଣ କଥା କହି ସମସ୍ତେ ନିଜ ନିଜ ବାଟରେ ଚାଲିଗଲେ। କଥା କ'ଣ କି, କହିବାକୁ ଗଲେ ସେଇ 3ଟା କପ୍ ଚା ସେଦିନ ହିଁ ବଳି ପଡ଼ିଥିଲା। କେହି ବି ନେଲେନି। ଶେଷରେ ମଥୁରା ଦୋକାନଟାକୁ ବନ୍ଦ କରି ଘରକୁ ଚାଲିଗଲା। ଘରେ ରୋଷେଇବାସ କରି
ଖାଇ ପିଇ ଶୋଇଲା। ହଠାତ୍ କେହି ଜଣେ ଅନ୍ତରାତ୍ମାରେ ପ୍ରଶ୍ନ କରୁଥାଏ, ସତର କ'ଣ ଆଜି ସେ ପରିବାର ସହ ଯାହା ମୁଁ ବ୍ୟବହାର କରିଛି ଠିକ୍ କରିଛି? ହଁ, ଛାଇନି ତ ଟିକେ ଲାଗି ଆସିଥାଏ। ଆଖି ଆଗରେ ଝଲସି ଉଠିଲା ସେଇ ମହାପ୍ରଭୁ ଜଗନ୍ନାଥଙ୍କର କଳା ଧଳା ଫଟୋଟି ଯେମିତି କହୁଥାଏ, କିରେ ସତରେ ତୁ ବଦଳି ଯାଇଛୁ ନା? ମନେ ଅଛି ତୋର ଯେତେବେଳେ ବାର ଦ୍ୱାରା ଶୁଣ୍ଡି ପିଣ୍ଡା ହେଉଥିଲୁ, ଆଗ ପଛ କିଛି ବିଚାର ନ କରି ତୋରି ପାଖରେ ପହଞ୍ଚିଥିଲି 3 ଜଣଙ୍କ ବେଶରେ, ବାପା ମା ଆଉ ଛୋଟ ଝିଅ। ତୋତେ ଟିକେ ସାହାଯ୍ୟ ମାଗିଥିଲି। ସେଦିନ ବି ତୁ ଦୋ ପାଞ୍ଚ ହେଇଥିଲୁ। ମୁଁ କିଛି ବୁଝିନଥିଲି। ତୋରି ହାତକୁ 3 ଖଣ୍ଡ 100 ଟଙ୍କିଆ ବଢ଼ାଇ ଦେଇଥିଲି। ଆଜି ତାର ପରିଣାମ ଏତେ ବଡ଼ ଚା ଦୋକାନ, ମଥୁରା। ସତରେ ସାହାଯ୍ୟ କରି କ'ଣ ଭୁଲ କରିଛି? ଆଜି ଟିକେ ଦେଖିବା ପାଇଁ ଆସିଥିଲି ଦୋକାନଟା କେମିତି ଚାଲିଛି। ତୋର ବ୍ୟବହାର, ତୋର ସ୍ୱଭାବ ଭଲ କଲୁ ରେ। ଏତେ ଲୋକଙ୍କ ଆଗରେ ମନା କରିଦେଇଥିଲେ ଚଳିଥାନ୍ତା, ହେଲେ ଏମିତି ଗାଳି ଦେବା କ'ଣ ଠିକ୍ କଲୁ? ହଠାତ୍ ନିଦ ଭାଙ୍ଗିଗଲା। ଏଇ ତ ମହାପ୍ରଭୁ। ସେତେବେଳକୁ ଆଖିରେ ଆଖି ଲୁହ ଆସିଥିଲା। କଇଁ କଇଁ ହୋଇ କାନ୍ଦିଲା। ଶାନ୍ତେ, ବଡ଼ ଭୁଲ କରିଛି ମୁଁ। ଚିହ୍ନି ପାରିଲିନି, ବୁଝିପାରିଲିନି। ସତରେ ଏଇ ଟଙ୍କା କେଇଟା ରୋଜଗାର କରି ବଡ଼ ଲୋଭୀ ହେଇଯାଇଛି। ଆଉ ଗରିବ ଗୁରୁବାଙ୍କ ପ୍ରତି ଭଲ ପାଇବା ନାହିଁ, ସ୍ନେହ ନାହିଁ, କି ଆଦର ନାହିଁ। କ୍ଷମା କରିବେ ଶାନ୍ତେ। ଆପଣ ଯେ ପରମ ଦୟାଳୁ, ମୋ ଦୁଃଖ ଦେଖିପାରିଲେନି। ମୋ ହାତରେ ଏତେ ଗୁଡ଼ାଏ ଟଙ୍କା ଆଗ ପଛରେ ଚିନ୍ତା ନ କରି ବଢ଼ାଇ ଦେଇଥିଲେ, ଅଥଚ ମୁଁ ଅଧମ ଆପଣଙ୍କୁ ଚିହ୍ନି ପାରିଲିନି। ଆପଣ ଅସହାୟ ରୂପରେ ଆସିଲେ। ମୁଁ ଆପଣଙ୍କୁ ଏତେ ଗାଳି ଗୁଲଜ କଲି, ଆପଣ କିଛି ବି କହିଲେନି। ମଥାପାତି ସବୁ ସହିଗଲେ। ମହାପ୍ରଭୁ ହେ, ଆପଣ ପରମ ଦୟାଳୁ, କ୍ଷମା କରିବେ ମୋତେ। ଜାଣିନି ଆଉ ଜୀବନରେ କେବେ ଆପଣଙ୍କ ସହିତ ଭେଟ ହେବ କି ନାହିଁ, ହେଲେ କଥା ଦେଉଛି ଶାନ୍ତେ, ଆପଣ ଯେଉଁ 3 କପ୍ ଚା ମାଗିଥିଲେ, ପ୍ରତିଦିନ ସେଇ 3 କପ୍ ଦୁଃଖୀମାନଙ୍କୁ ଦାନ କରିଦେବି। କଥାଟା ସେବେଠାରୁ ରହିଗଲା। ଏଣିକି ମଥୁରା ଚା ଦୋକାନ ଖୋଲେ ସତ, କାହିଁକି କେଜାଣି ପ୍ରତିଦିନ ଜଣେ ହଉ, 2 ଜଣ ହଉ, କି 3 ଜଣ ହଉ, ଦୁଃଖୀ ରଖି ଆସନ୍ତି, ମାଗଣାରେ ଚା ପିଅନ୍ତି, ବିସ୍କିଟ୍ ବି ଖାଆନ୍ତି। ଲୋକମାନେ ଆଶ୍ଚର୍ଯ୍ୟ ହୁଅନ୍ତି, ଯେଉଁ ଲୋକଟା ସେଦିନ ବାବୁଙ୍କୁ ଘଉଡ଼ାଇ ଦେଇଥିଲା ଆଜି ଏମିତି ପରିବର୍ତ୍ତନ କିଆଁ ଯେ? ମଥୁରା ସଫା ସଫା କହିଦିଏ, ମୋ ମଣିମା ମହାପ୍ରଭୁ କହିଛନ୍ତି, ଦୁଃଖୀ ରଙ୍ଗୀକୁ ସାହାଯ୍ୟ କରିବା ମଣିଷର କର୍ତ୍ତବ୍ୟ। ହଁ, କଥାଟା ହୁଏତ ଲୋକମାନଙ୍କୁ ଅଜବ ଲାଗେ, ହେଲେ ମଥୁରାକୁ ଯେ ଏମିତି ସପନରେ କହିଛନ୍ତି ଶାନ୍ତେ, ମଥୁରା କେବେ ବି ଭୁଲି ପାରୁନି। ପ୍ରତିଦିନ କାମ ସାରି ଆସି ସେ କଳା ଧଳା ଫଟୋ ଆଗରେ କୁହେ, ଶାନ୍ତେ, ମୋତେ ତୁମେ କ୍ଷମା କରିଦେଇଛ ନା? ନମସ୍କାର। ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣାଇବେ ନିଶ୍ଚୟ। ଆଉ ଯଦି କଥା ଛଡ଼ାରେ ସାମାନ୍ୟ ବି ତ୍ରୁଟି ଥାଏ, କ୍ଷମା କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।